ଆମ ଜଣେ କଲର ୱେଟ୍ କରିଛନ୍ତି, ଆମକୁ ତାଙ୍କ କଲ୍ଟି ନେଇଯିବା। କୋଲକାତାରୁ ଆମ ଜଣେ କଲର କଲ୍ କରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ଆଜ୍ଞା ନମସ୍କାର। ମ୍ୟାଡ଼ାମ ନମସ୍କାର, କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ଆଜ୍ଞା, କିଛି ଦିନ ହବ ମୋର ହାର୍ଟ ବିଟ୍ ବଢିଯାଇଥିଲା। ବଢିଲା ପରେ କିଛି ମାନେ କେତେ ଘଣ୍ଟା ପରେ ସେଭଳିଆ ନର୍ମାଲ ଆସିଲାନି, ମାନେ ଆସିଲା ପରେ ନର୍ମାଲ ହବାକୁ ଯାଉଥିଲା, କିନ୍ତୁ ଛାତି କେତେ ଯନ୍ତ୍ରଣା ହବାକୁ ମୁଁ ବେହୋସ ହେଇଯାଇଥିଲି। ତାପରେ ମୁଁ ସବୁ ଟେଷ୍ଟ କରେଇଛି, କିନ୍ତୁ ତାପରେ ବି କହିଛନ୍ତି, ଡକ୍ଟର କହିଛନ୍ତି ସିଏନ୍ଜି କରିବା ପାଇଁ, ମାନେ ସେଟା ମାନେ ମୋର ପ୍ରେସର ଲୋ ରହୁଛି, ମାନେ ସେଟା ହାର୍ଟ ଆଟାକ୍ର ଲକ୍ଷଣ ନା ଅଲଗା କିଛି ମୁଁ କିଛି ମାନେ ଜାଣିପାରୁନି। କିନ୍ତୁ ରିପୋର୍ଟରେ ସବୁ ନର୍ମାଲ ଆସିଛି, ଖାଲି ଟିକେ ଇକୋ ଇସିଜିରେ ଟିକେ ପ୍ରୋବ୍ଲେମ ଦେଖାଉଛି। ଆଚ୍ଛା ଆଚ୍ଛା, ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି ସେଇଟା ହେଉଛି ଗୋଟେ ଭିନ୍ନ ପ୍ରକାର ହାର୍ଟର ରୋଗ, ସେଇଟା ହେଉଛି ଆରିଥମିଆ। ତାଙ୍କର ବୋଧେ PSVT ପାରୋସିଜମାଲ ସୁପ୍ରାମେଟ୍ରିକାଲ ଟାକିକାର୍ଡ଼ିଆ କିମ୍ବା ଆଟ୍ରିଆଲ ଫିବ୍ରିଲେସନ ୱିଥ୍ ଫାଷ୍ଟ ଭେଣ୍ଟିକୁଲାର ରେଟ୍ ହେଇଥିବ, ଯାହାଦ୍ୱାରା ହାର୍ଟ ବିଟ୍ ବହୁତ ବଢ଼ିଯାଏ, ଭେଣ୍ଟିକୁଲ ଆଉଟଫ୍ଲୋ କାର୍ଡ଼ିଆକ ଆଉଟପୁଟ କମିଯାଏ, ମୁଣ୍ଡକୁ ବ୍ଲଡ଼ ଯାଏନି ଆଉ ବେହୋସ ହେଇଯାଆନ୍ତି। ସେ କେସ୍ରେ ଆମର ଅଲଗା ପ୍ରକାର ଟ୍ରିଟମେଣ୍ଟ ଅଛି। ଏକେ ତ କରୋନାରୀ ଡିଜିଜ୍କୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ତା ଛଡ଼ା ଆମର ଗୋଟେ ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି ଅଛି, ଯାହାଦ୍ୱାରା ଆମେ ସେ ଦେଖିପାରିବା ସେ ଯେଉଁ ଆରିଥମିଆଟା ହେଉଛି କ'ଣ ପାଇଁ ହେଉଛି, ଆଉ ଯଦି ଏକ୍ସଟ୍ରା କିଛି ଥାଏ ତାକୁ ରେଡିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦେଇକି ତାକୁ କମ୍ ଠିକ୍ କରିବାକୁ ପଡ଼େ। ସାର୍ ସେ ବି କ'ଣ କରିବା ଦରକାର? ସିଏ ପ୍ରଥମ କଥା ହେଲା ଇକୋ TMT କରିଦେବେ। ଯଦି କରୋନାରୀ ଡିଜିଜ୍ ନଥିବ ତାହେଲେ ଆମର ଇଲେକ୍ଟ୍ରୋଫିଜିଓଲୋଜିଷ୍ଟ ଅଛନ୍ତି, ତାଙ୍କ ପାଖକୁ ଯାଇ EP ଷ୍ଟଡି କରିବା ଦରକାର। ନିଶ୍ଚୟ। ସସ୍ମିତା ମ୍ୟାଡ଼ାମ ଯେଉଁ କଲ୍ କରିଥିଲେ କୋଲକାତାରୁ, ଆମର ଜଣେ କଲର, ଆଶା କରୁଛି ଡକ୍ଟର ଯେଉଁ କଥା କହୁଥିଲେ ଆପଣ ନିଶ୍ଚୟ ମାନିବେ। ଯେଉଁ ଟେଷ୍ଟ କରିବା କଥା ଡକ୍ଟର ଦାସ କହୁଛନ୍ତି ଆପଣ ନିଶ୍ଚୟ କରନ୍ତୁ, ଏବଂ ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ ଯେ ଆପଣ ଯଦି ବି ହାର୍ଟ ଆରମ୍ଭ ହୋଇଥିବ, ହାର୍ଟ ଆଟାକ୍ ଆପଣଙ୍କ କିଛି ସେମିତି ରହୁଛି ଆପଣଙ୍କ ଭିତରେ, ତାହେଲେ ଆପଣ ନିଶ୍ଚୟ ମେଡ଼ିସିନ ଖାଆନ୍ତୁ ଡାକ୍ତରଙ୍କ ପରାମର୍ଶରେ। ଧନ୍ୟବାଦ ମ୍ୟାଡ଼ାମ ଆପଣ କଲ୍ କରିଥିବାରୁ। ତେବେ ଡକ୍ଟର ଦାସ, ଆମେ କଥା ହେଉଛନ୍ତି ଯେମିତି ହାର୍ଟ ଆଟାକ୍କୁ ନେଇ, ଆପଣଙ୍କ ପ୍ରଶ୍ନ ରହିବ ଯେ ହାର୍ଟ ଆଟାକ୍ ଯଦି ଫ୍ୟାମିଲି କାହାକୁ ରହୁଛି, ତାହେଲେ ଆକୁ ଆମେ ବଂଶଗତ କହିପାରିବା କି ନେକ୍ସଟ ଜେନେରେସନରେ ମଧ୍ୟ ଚାନ୍ସ ରହିବ? ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା ଆଜିକାଲି ଦେଖାହେଉଛି 90% ହେଉଛି ଫ୍ୟାମିଲିଆଲ ରୋଗ, ଏଇଟା ବଂଶଗତ ଥିଲେ ଆମେ ନିହାତି ଭାବରେ ତାଙ୍କୁ ସେମାନଙ୍କୁ ହାଇ ରିସ୍କ କାଟେଗୋରିରେ ନେଉ। ଯେଉଁମାନଙ୍କର ବାପା କିମ୍ବା ମା ଅଳ୍ପ ବୟସରେ ତାଙ୍କର ହାର୍ଟ ଆଟାକ୍ ହେଇ ମୃତ୍ୟୁବରଣ ହେଇଥାଏ, ସେମାନଙ୍କୁ ଆମେ ନିହାତି କହୁ ଯେ ଆପଣମାନେ ଶୀଘ୍ର ଆସି ଟେଷ୍ଟ କରାନ୍ତୁ, କୋଲେଷ୍ଟ୍ରଲ ଚେକ୍ କରାନ୍ତୁ, ECG କୋ TMT କରାନ୍ତୁ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରାନ୍ତୁ, ଡାଇବେଟିସ୍ ବ୍ଲଡ଼ ପ୍ରେସର ଥିଲେ ସେଗୁଡ଼ାକୁ କଣ୍ଟ୍ରୋଲରେ ରଖନ୍ତୁ। କାରଣ ନିହାତି ଭାବରେ ଯେଉଁମାନଙ୍କର ବଂଶଗତ ରୋଗ ଥାଏ ତାଙ୍କ ହେବାର ପସିବିଲିଟି ଅନ୍ୟ ଲୋକଙ୍କ ଅପେକ୍ଷା ବହୁତ ବେଶୀ, ତେଣୁ ସେମାନେ ସାବଧାନ ରହିବା ଉଚିତ। ନିହାତି ଏ କଥା ବୋଧେ ଅନେକ ଜାଣିନଥିବେ ଡକ୍ଟର ଦାସ ଯେ ଏଇଟା ବଂଶଗତ ବୋଲି। ଯଦି ଫ୍ୟାମିଲିରେ ଆପଣଙ୍କର କାହାର ବି ହାର୍ଟ ପ୍ରୋବ୍ଲେମ ରହିଛି, ତେବେ ଆପଣ ଆଲର୍ଟ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ, ଲାଇଫ୍ଷ୍ଟାଇଲ୍ରେ ପରିବର୍ତ୍ତନ ଆଣନ୍ତୁ। ବିଶେଷ କରି ସୁଗାର ଲେବୁଲ ଏବଂ ବ୍ଲଡ଼ ପ୍ରେସର ଲେବୁଲ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ କଣ୍ଟ୍ରୋଲକୁ ଆଣନ୍ତୁ, ତାହେଲେ ଆପଣ ମଧ୍ୟ ହାର୍ଟର ଶିକାର ହୋଇପାରନ୍ତି ଆଗକୁ।